ଗୋଆମ ନାମକ ଏକ ଦ୍ୱୀପ ବିଷାକ୍ତ ସାପରେ ପରିପୂର୍ଣ୍ଣ। ଏକ ପ୍ରକାର ମାଟିଆ ରଙ୍ଗର ବିଷାକ୍ତ ସାପ ଏହିଠାରେ ଦେଖାଯାଆନ୍ତି, ଯେଉଁମାନେ ଗଛ ଉପରେ ଚଢ଼ି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ମାରି ପକାନ୍ତି। ଏହି ସାପ ମନୁଷ୍ୟ ଓ ଏହି ଦ୍ୱୀପର ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ ପାଇଁ ଅତ୍ୟନ୍ତ ବିପଦର କାରଣ ହୋଇଛି। ଅବଶ୍ୟ ଏହି ଦ୍ୱୀପର ଅଧିବାସୀମାନେ ଏହି ସ୍ଥାନକୁ ସର୍ପମୁକ୍ତ କରିବା ପାଇଁ ଚାହାନ୍ତି। ଏହି ବିଷାକ୍ତ ସର୍ପ ଯେପରି ଆଜି ଗୁଆମ ଦ୍ୱୀପ ପାଇଁ ବିଶେଷ ବିପଦର କାରଣ ହୋଇଛି, ଠିକ୍ ସେହିପରି ଆମେ ଯଦି ଆମ ପାପଗୁଡ଼ିକର ମୂଳୋତ୍ପାଟନ ନ କରୁ, ସେଗୁଡ଼ିକ ମଧ୍ୟ ଆମ ପ୍ରତି ସେହିପରି ବିପଦ ସୃଷ୍ଟି କରିବ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପ୍ରତିମା ପୂଜା ରୂପ ଲୋଭ, କ୍ରୋଧ, ରାଗ, ହିଂସା, ନିନ୍ଦା, କୁତ୍ସିତ ବାକ୍ୟ ଇତ୍ୟାଦି ପାପ ଦେଖାଯାଇପାରେ। ଉପରୋକ୍ତ ସର୍ପଗୁଡ଼ିକ ପରି ଏହି ସମସ୍ତ ପାପ ମଧ୍ୟ ବୃଦ୍ଧି ଲାଭ କରି ବହୁଗୁଣିତ ହୋଇ ଶେଷରେ ଆମ ଉପରେ ଆଧିପତ୍ୟ ବିସ୍ତାର କରିବାର ଭୟ ରହିଛି। ଏଗୁଡ଼ିକ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଆମର ସେବାକୁ ଫଳପ୍ରଦ ହେବାକୁ ନ ଦେଇ ତାହାଙ୍କ ନିମନ୍ତେ ଆମର ସାକ୍ଷର ଜୀବନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି କଥା କହନ୍ତି, ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁ ଅଭିଳାଷଗୁଡ଼ିକର ବଶବର୍ତ୍ତୀ ହେବ।